support us today. Odisha's fastest growing web news channel. ଏଥର ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ପୋଲିସ ବାବୁ। କିଛି ଦିନ ତଳେ ହେଲମେଟ୍ ନ ପିନ୍ଧି ଜଣେ ପୋଲିସ ବାବୁ ଧରା ପଡ଼ିଥିବା ବେଳେ ଏଥର ଆଉ ଜଣେ ପୋଲିସ ବାବୁ ମାମଲାର ରଫା ଦଫା କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି କାଲ୍ଲାମୁଣ୍ଡାର ଫାଣ୍ଡିରେ। ଏସ୍ଆଇ ଗୟାଧର ସେନାପତି 3000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ପର୍ସନାଲ ସର୍ଚ୍ଚ କଲାରୁ ଏବଂ ତାଙ୍କର ଯେଉଁ ରୁମ୍ରେ ଫାଣ୍ଡିରେ ଗୋଟେ ରୁମ୍ରେ ରହୁଛି, ଯେଉଁ ରୁମ୍ରେ ସେ ରହୁଛନ୍ତି ସେଇଟା ସର୍ଚ୍ଚ କଲା ସମୟରେ ଆମେ ତାଙ୍କର 58,000 ଟଙ୍କା ମଧ୍ୟ ଜବତ କରିଥିଲୁ।